ଜୟ ଜଗନ୍ନାଥ ବନ୍ଧୁ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଘରଟିଏ ବନେଇବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ, ଓଡ଼ିଶା ସରକାର ବର୍ତ୍ତମାନ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଯାଉଛନ୍ତି। ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 କିମ୍ବା 1,30,000 ମିଳୁଥିଲା, ଯାହାକି ସେ ଅନୁଦାନ ରାଶିକୁ ଏବେ ବଢ଼ିଆଯିବ ଏବଂ ଏବେ ଯେଉଁ ପିଏମ୍ଆଇ ଘର ମିଳିବ ତାହାର ଅନୁଦାନ ରାଶି 1,80,000 ଏବଂ 2 ଲକ୍ଷ ଟଙ୍କା ରହିବ। ପଲ୍ଲୀସଭା ଏବଂ ଗ୍ରାମସଭା ଜରିଆରେ ପଞ୍ଚାୟତର ଯେଉଁ ଅଫିସରମାନେ ରହିଲେ, ସେମାନେ ହିତାଧିକାରୀଙ୍କୁ ଚୟନ କରିବେ। ଆମର ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ କ'ଣ କହୁଛନ୍ତି, ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଇସ୍ତାହାରରେ 15,000 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଭାରତ ସରକାରଙ୍କ ଠାରୁ ଆମେ 5 ଲକ୍ଷ ଘର ଆମ ଡିପାର୍ଟମେଣ୍ଟକୁ ହସ୍ତଗତ ହେଇଛି। ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ 15,000 ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର କ୍ରାଇଟେରିଆ ଆମର କେନ୍ଦ୍ର ସରକାର ଦେବ, ସେଇ ଆଧାରରେ ଆମେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବୁ। ଆମ ପାଖରେ ବର୍ତ୍ତମାନ ଯେଉଁ ପୂର୍ବର ଏସ୍ସିସି ତାଲିକା ଥିଲା, ସେଇ ତାଲିକାରେ 1,20,000 ଅଛନ୍ତି। ଆମେ ପ୍ରଥମ ପର୍ଯ୍ୟାୟରେ 1,20,000 ଦେବୁ ଏବଂ ଯେଉଁ ପର୍ଯ୍ୟାୟକ୍ରମରେ ଆମେ ଘର ଆସିବ, ଆମ ପାଖରେ ଯେଉଁ ବାକି ଘର ରହିଲା, ତାକୁ ଆମେ ପଲ୍ଲୀ ସଭା, ଗ୍ରାମ ସଭା ଆଧାର କରିକିରି ଆମେ ଲୋକଙ୍କୁ ଘର ଦେବୁ। ଏଠାରେ ଦେଖାଯିବ ଯେ ପଞ୍ଚାୟତର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେଇ ସିଲେକ୍ସନ୍ ଭିତରେ ଗ୍ରାମସଭା, ପଲ୍ଲୀ ସଭାରେ ରହିବାର ସଙ୍ଗେ ସଙ୍ଗେ ଯେଉଁ ତାଲିକା ଆସିବ, ସେଇ ତାଲିକାର ଆମେ ଆଉ ଥରେ ସର୍ଭେ କରିବୁ ଏବଂ ପଞ୍ଚାୟତରେ ଆମେ ତାଲିକା ଟାଙ୍ଗି ଦେବୁ। ହେବ ତ ଆମେ ଗାଁ ଗାଁ ମଧ୍ୟରେ ବି ଏ ପ୍ରକାର ହିତାଧିକାରୀମାନଙ୍କର ତାଲିକା ଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ। ସବୁଠାରୁ ବଡ଼ କଥା ହେଲା, ବିଗତ ସମୟରେ ଯେଉଁ ସିଲେକ୍ସନ୍ ହେଉଥିଲା, ଦଳୀୟ ଭିତ୍ତିରେ ଭିତ୍ତିକରେ ସିଲେକ୍ସନ୍ ହେଉଥିଲା, ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ ସିଲେକ୍ସନ୍ ହେଉଥିଲା ଏବଂ ଯୋଗ୍ୟ ହିତାଧିକାରୀ ବି ବଞ୍ଚିତ ହେଉଥିଲେ। ଏଠି ଆମେ ଆଉ ଗୋଟେ ବି ଏଙ୍ଗଲ ଆମେ ଚିନ୍ତା କରୁଛୁ। ବାପ, ତା ପୁଅ ସମସ୍ତେ ଭାଗ ଭାଗ ହେଇଗଲେଣି। ବାପା ତାର ନାତି, ନାତି ନାତୁଣୀ ଦେଖିଲାଣି। ଏହି ପ୍ରକାର ବି ଅନେକ ଗୁଡ଼ିଏ ହିତାଧିକାରୀ ଅଛନ୍ତି। ଆମେ ସେଗୁଡ଼ାକୁ ବି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର ଯୋଗ୍ୟ ତାଲିକା ଭିତରେ ରଖିବା ପାଇଁ ଆମେ ଚିନ୍ତନ କରିଛୁ, ଆମର ବିଭାଗ ଚିନ୍ତା କରିଛି। ତାପରେ ବି ଆମେ ଯେଉଁ ସିଲେକ୍ସନ୍ ହେବ, ଆମ ପାଖରେ ଗୋଟେ ଆକଳନ ହେବ ଯେ ଏତିକି ଆମେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଆମେ ଆଗାମୀ ଦିନରେ ଆହୁରି ଅଧିକ ବି କେନ୍ଦ୍ର ସରକାରଙ୍କ ଠାରୁ ଆଣି ଆଣି ଆମେ ଲୋକମାନଙ୍କୁ ଏ ଯୋଜନାରେ ସମ୍ପୃକ୍ତ କରିବୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ କିପରି ଗରିବ ଲୋକମାନେ ପାଇପାରିବେ, ଯୋଗ୍ୟ ଲୋକ ପାଇପାରିବେ, ତାଙ୍କର ସରକାର ଥିବା ଦୃଷ୍ଟିରୁ ସେଇମାନେ ହିଁ ସିଦ୍ଧାନ୍ତ କରି ପାଇବେ, ଏ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ସେ ଅନୁସାରେ ଆମେ ଯୋଗ୍ୟ ଲୋକଙ୍କୁ ଘର ବଣ୍ଟନ କରିବୁ। ସାର୍, ଯୋଗ୍ୟ ଯେଉଁ କହୁଛନ୍ତି, ଏଇଟା ଯାହାର ରାସନ କାର୍ଡ଼ ଥିବ କି କ'ଣ ପାରାମିଟର ଅଛି ସେ ଯୋଗ୍ୟତାର? ପାରାମିଟର ଚାକିରି କରୁନଥିବ। ଚାକିରି କରୁଥିବା ଲୋକ ତ ସେ ଅନେକ ମାଧ୍ୟମରେ ପାଇପାରିବ। ବିଗତ ଦିନରେ ଚାରି ଚକା ଗାଡ଼ି ଥିବା ବ୍ୟକ୍ତି, ଆମର ଗୋଟେ ପାରାଫର୍ନିଆ କେଉଁ ପ୍ରକାର ରହିବ, କେନ୍ଦ୍ର ସରକାର ଗୋଟେ ତାର ଗାଇଡ଼ଲାଇନ୍ ଦିଅନ୍ତି। ଆମେ ତାକୁ ଆଧାର କରିବୁ ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଲୋକଙ୍କୁ ଚିହ୍ନଟ କରି ଘର ବଣ୍ଟନ କରିବୁ। ସାର୍, ଯେମିତି ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ଚାଲୁଥିଲା, ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ମିଳିବ, କିନ୍ତୁ ତାପରେ କୁହାଯାଉଛି ପ୍ରତ୍ୟେକ ପରିବାରର ଜଣେ ମହିଳାକୁ ମିଳିବ ସୁଭଦ୍ରା ଯୋଜନା। ସେମିତି ଯଦି ଗୋଟେ ପରିବାରର 4 ଭାଗ ହେଇଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଇନ୍ଦିରାବାସ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନା କିଏ ବଞ୍ଚିତ ହେବ ପରିବାରରୁ? ଦେଖନ୍ତୁ, ଗରିବ ଗରିବ ଆମର ସେନ୍ସସ୍ର ଆମର ପ୍ରସ୍ତୁତ ହେଇନାହିଁ। ସେଇ ଦୃଷ୍ଟିରୁ ଆମେ ମୋର ବିଭାଗ ସାଙ୍ଗରେ ମୋର ଆଲୋଚନା ହେଉଥିଲା, ଆମେ ଆମର ତାଲିକା ରଖିବୁ। ଗୋଟେ ଗରିବ ଲୋକ ଆଜି ନହେଲେ କାଲି ପାଇବ, ଆମ ପାଖରେ ତାଲିକା ରହିବା କଥା। ତ ସେ ପ୍ରକାର ଯୋଗ୍ୟ ଲୋକ ହିଁ ଘର ପାଇବ, ଏଇଟା ନିଶ୍ଚିତ। ସେ ଭାଇ ହେଇପାରେ କି ବାପା ହେଇପାରେ, ଆମେ ତାଙ୍କର ଘର ଏକା ରହୁଛନ୍ତି କି ଅନ୍ୟତ୍ର ରହୁଛନ୍ତି, ଏ ପ୍ରକାର ବ୍ୟବସ୍ଥା ସବୁ ଜଣାପଡ଼ୁଛି। ସେଇ ହିସାବରେ ଭାବନ୍ତୁ ଯେ ଏ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବ, ଯିଏ ଏଥିରେ ବ୍ୟତିକ୍ରମ କରିବ ତାଙ୍କ ଉପରେ ବି ଆମେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ବିଗତ ଦିନରେ ଆମେ ଦେଖୁଛୁ ଯେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ଘର ପାଇପାରୁନାହାନ୍ତି, ଘର ସିଲେକ୍ସନ୍ ହେବା ସତ୍ତ୍ୱେ ତାଙ୍କୁ ମନା କରିଦେଉଛନ୍ତି, ଏ ପ୍ରକାର ବି ଅନେକ କଥା ଆସୁଛି। ତ ଆଗାମୀ ଦିନର ଆମେ ଯୋଗ୍ୟ ଲୋକଙ୍କୁ ନେଇ କାମ କରିବୁ, ଏହି ହିସାବରେ ଆମର ବିଭାଗ କାମ କରିବ। ସାର୍, ସରକାରୀ ଚାକିରି ନା କୌଣସି ଚାକିରି କରିଥିବା ଲୋକଙ୍କୁ ମିଳିବ ନାହିଁ? ଦେଖନ୍ତୁ, ଚାକିରି ମିନ୍ସ କେତେ ପଇସା ପାଉଛି, ତା ପାଇଁ ବିଭିନ୍ନ ଯୋଜନାରୁ ସେ ଘର କରିପାରିବ କି, ଏ ପ୍ରକାର ବିଷୟ ବି ଦେଖାଯାଏ, ଅନେକ ବିଷୟ ଦେଖାଦିଏ। ସେସବୁ ବିଷୟ ଦେଖିଲା ଭିତରେ ନିଶ୍ଚିତ ଭାବରେ ପଲ୍ଲୀ ସଭାରେ ସେ ଆଲୋଚନା ହିଁ ହେବ ଏବଂ ଆଲୋଚନା ହେଲା ଭିତରେ ସେଠିକାର executive officer, GRS, BDO, BDO ଅନେକ ଅଧିକାରୀ ଅଛନ୍ତି, ପଞ୍ଚାୟତର ପଞ୍ଚାୟତକୁ ଚଳାଇବାର ଅଧିକାରୀ ଅଛନ୍ତି, ସେଇମାନେ ହିଁ ସିଦ୍ଧାନ୍ତ ନେବେ। ଯଦି ସେ ସିଦ୍ଧାନ୍ତରେ କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ଏ ପ୍ରକାର ବି ବିଭାଗ ଦୃଷ୍ଟି ରଖିବ। ହଁ, କେବେଠୁ ଏଇଟା କାର୍ଯ୍ୟକାରୀ ହେବ? ଆଉ ପୂର୍ବ ସରକାରଙ୍କ ଦ୍ୱାରା ଯେଉଁ ଇନ୍ଦିରାବାସ ମିଳୁଥିଲା, ଲୋକମାନଙ୍କୁ କୁହାଯାଉଥିଲା 60% କାମ ସରିଲା ପରେ ପଇସା ମିଳିବ ବୋଲି, ଆପଣଙ୍କର କେମିତି ରହିଛି କ୍ରାଇଟେରିଆ? ଇନ୍ଦିରା ଆବାସ ଏବେ ମିଳୁନାହିଁ। ଇନ୍ଦିରା ଆବାସରେ ପ୍ରଧାନମନ୍ତ୍ରୀ ଆବାସ 75,000 ପର୍ଯ୍ୟନ୍ତ ଯେଉଁଟା ପାଉଥିଲେ ସେଇଟା ହେଉଛି ଇନ୍ଦିରା ଆବାସ ଥିଲା। ଏବେ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ପାଇବେ, ସିଡ୍ୟୁଲ୍ ଏରିଆରେ 2 ଲକ୍ଷ ଟଙ୍କା ପାଇବେ, ନନ୍ ସିଡ୍ୟୁଲ୍ ଏରିଆରେ 1,80,000 ଟଙ୍କା ପାଇବେ। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକମାନେ ଭଲ ଘର ଟିକେ କରିପାରିବେ ଏବଂ ତାଙ୍କର ପରିବାର ସେଇ ଘରେ ରହି ତାଙ୍କର ଯୋଜନା ପ୍ରସ୍ତୁତ କରିପାରିବେ। ଏଇ ଅଳ୍ପ ଦିନ ଭିତରେ ଆମେ ପ୍ରଥମତଃ ମୁଁ କହିଲି ଆମର ଯେଉଁ SC ତାଲିକା ଅଛି ସେଇଠି 1,20,000 ଆମେ ପ୍ରଥମ କରି ଏବେ ଆମ 2-4 ଦିନ ଭିତରେ ଆମେ ପଞ୍ଚାୟତକୁ ନିର୍ଦ୍ଦେଶ ଦେବୁ, ବ୍ଲକକୁ ନିର୍ଦ୍ଦେଶ ଦେବୁ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଗାଇଡ଼ଲାଇନ୍ ଆସୁ, ଆସିବା ଅପେକ୍ଷା କରିବୁ। କିନ୍ତୁ ତା ଆଗରୁ ବି ଆମେ ଚିନ୍ତା କରୁଛୁ ଯେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ଏ ପ୍ରକାର ବି ଗୋଟେ କ୍ରାଇଟେରିଆ ଆମେ ଫିକ୍ସড କରୁଛୁ। ଯେହେତୁ ଆମକୁ ଓଡ଼ିଶାର ଗରିବ ଲୋକମାନଙ୍କୁ ଆଗକୁ ବଢ଼େଇବାର ଅଛି, ସେ ଦୃଷ୍ଟିରୁ ତାଙ୍କୁ ଘର ଖଣ୍ଡିଏ ନିହାତି ଦରକାର ଅଛି, ତାର ବ୍ୟବସ୍ଥା କରିବୁ। ତାର ପରେ ବି ଆମେ ଚିନ୍ତା କରୁଛୁ ଯେଉଁ ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା କି ଆପଣଙ୍କର ପୋଡ଼ିଯାଇଥିବା ଘର, ନିଆଁରେ ପୋଡ଼ିଯାଇଥିବା ଘର, ଏ ପ୍ରକାର ଘରକୁ ବି ଆମେ ଆମର ଆଗାମୀ ଦିନରେ ଘର ଟିକେ ଦେବା ପାଇଁ ବ୍ୟବସ୍ଥାରେ ଆମେ ରଖୁଛୁ। ସାର୍, ଯେମିତି ଆଗରୁ କାହାକୁ କିଏ ବଞ୍ଚିତ ହେଉଥିଲା ରାଜନୀତି ପାଇଁ, ତା ଭିତରେ ରାଜନୀତି ପଶୁଥିଲା, ବିରୋଧୀ ଦଳର କିଏ ଥିଲା, କିଏ ଦଳ ଚେଞ୍ଜ କରିଛି, କିଏ ଦଳରେ ନାହିଁ, ତାକୁ ମିଳୁନଥିଲା, ବଞ୍ଚିତ ହେଇଯାଉଥିଲେ ଲୋକମାନେ। ଏବେ ସେମିତି କିଛି କ୍ରାଇଟେରିଆ ଅଛି କି ଯେ ରାଜନୀତି ପଶି ସେମିତି ଗରିବ ଲୋକମାନେ ବଞ୍ଚିତ ହେଇଯାଆନ୍ତି ବୋଲି? ଆଜି ଯେଉଁ ସରକାର ହେଇଛି, CM Mohan ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର, ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆମେ ଯୋଗ୍ୟ ଲୋକ ହିଁ ପାଇବ, ଏଥିରେ ହେରଫେର ହେବାର ପ୍ରଶ୍ନବାଚୀ ନାହିଁ।